ୟୁଟ୍ୟୁବରୁ ଏବେ ବଡ଼ ପରଦାରେ ଦେଶୀ ଚଳଚ୍ଚିତ୍ର। କୋରାପୁଟ ଜିଲ୍ଲା ଜୟପୁର ସହରରେ ଆଗରୁ ଅନେକ ଚଳଚ୍ଚିତ୍ର କୋରାପୁଟ ଭାଷାରେ ନିର୍ମିତ ହୋଇଛି, କିନ୍ତୁ ଏବେ କୋରାପୁଟ ସହରର ବିଗ୍ ବଜାର ମଲ୍ରେ ପ୍ଲେ ହୋଇଛି କୋରାପୁଟିଆ ଭାଷାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର, ଯାହାକୁ ନେଇ ବର୍ତ୍ତମାନ ହଲ୍ ଭିତରେ ଗ୍ରାହକଙ୍କ ଲମ୍ବା ଧାଡ଼ି ଲାଗିଛି। ସାରା ରାଜ୍ୟରେ ବଡ଼ ପରଦାରେ କୋରାପୁଟିଆ ସିନେମା ଲାଗିବାକୁ ନେଇ ଆଶା ବାନ୍ଧିଛନ୍ତି ଚଳଚ୍ଚିତ୍ର ନିର୍ମାତା ଏବଂ କଳାକାରମାନେ। ବହୁତ ସଂଘର୍ଷ କରିବାର ପଡ଼ିଲା ମୋତେ, ଯାହାକି ଆମର ସୁଭାଷ ଭାଇନା, ସୁଭାଷ ରାଉତ ଭାଇନା ମୋତେ ବହୁତ ସହଯୋଗ କଲା କି ଆଜି ଆମେ ଏସ୍ଆର୍ ମହଲରେ ଆଜି ରିଲିଜ୍ କରିପାରୁଛୁ ପ୍ରିମିୟରଟା, ମୋତେ ସେଇଟା ବେଶୀ ଖୁସି ଲାଗଲାଣି, ବହୁତ ଖୁସି ଲାଗଲାଣି। ଏ ଫିଲ୍ମଟା ଆମର ପୁରା କମର୍ସିଆଲ, ଏଠି ଆମେ କ'ଣ ମେସେଜ୍ ଦେବାକୁ ନାହିଁ, ହେଲେ ବି ସେ ଛୋଟିଆ ମୋଟିଆ ମେସେଜ୍ ଆପଣ ପାଇଯିବେ ସେ ଭିତରେ, କିନ୍ତୁ ଫୁଲ୍ କମର୍ସିଆଲ ବନେଇଛନ୍ତି। ଆଉ ଆଗର ପ୍ରାୟତଃ ସବୁ ମୋର ମେସେଜ୍ ମୁଭି ଆକା ଦେଖିଥିବେ ଆପଣ, ସବୁଠି ମେସେଜ୍ ରହୁଛି। ଏ ଫିଲ୍ମରେ ବି ମେସେଜ୍ ଜଷ୍ଟ ଇଏ ସିରିୟସ୍ ନାହିଁ, ବଟ୍ ଗୋଟେ କମର୍ସିଆଲ, ଏଇଟା ମଡେଲିଂ, ଗୋଟେ ମଡେଲାଇଜ୍ ମୁଭି, ସେତିକି ଆକା କହିପାରିବି ଆକୁ ମୁଁ। ଏମାନେ ଯଦି ହାର୍ଡ଼ୱାର୍କ କରନ୍ତି ଆଉ ଅନେଷ୍ଟଲି ଡେଡିକେଟେଡ୍ ହେଇକିନା କଷ୍ଟ ପଡ଼ିକିନା କାମ କରନ୍ତି, ଡେଫିନେଟ୍ଲି କେଉଁ ଲେଭେଲ୍ରେ ବି ଜଣେ ପାସ୍ କରିଦେଇପାରିବ, ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ବାକ୍ୟବୀର ନହେଇକିନା କର୍ମବୀର ହେଲେ ନିଶ୍ଚୟ ଆମର ଯାହା ବି ଇଚ୍ଛା ଥିବ ଲାଇଫ୍ରେ ଆମେ ତାକୁ ଫୁଲ୍ଫିଲ୍ କରିପାରିବା। ଏବେ ଉତ୍ସାହ ତ ବହୁତ ବଢ଼ିଯାଇଛି, ଖୁସି ବି ଲାଗୁଛି। ଆଉ ଏସବୁ ଜିନିଷର ମେନ୍ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର ଅବଦାନ ଥିଲେ ହିଁ ଆମେ ଏଇଠି କିଛି କରିପାରିବା। ବହୁତ ଥର ଚେଷ୍ଟା କରିଥିଲୁ ପରଦାରେ ଲାଗିବ, ଆଉ ଆଜି ଯଦି ବି ପରଦାରେ ଲାଗିଛି ସେଇଟା ସାର୍ଙ୍କର କୃପା, ସୁଭାଷ ରାଉତ ସାର୍ଙ୍କର କୃପାରୁ ହିଁ ଲାଗିଛି ପିକ୍ଚର୍ଟା, ନହେଲେ ଆମର ବି ତା ଭିତରେ କିଛି ଭୂମିକା ନାହିଁ। ସାର୍ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଏ ଜିନିଷଟା କରିପାରିଲୁ।